ସୁପ୍ରଭାତ ପିଲାମାନେ। ଆଚ୍ଛା ଠିକ୍ ଅଛ ତ। ହଉ ପିଲାମାନେ, ଏବେ ତୁମେ ଘରେ କ'ଣ କରୁଛ? ପାଠ ପଢ଼ାପଢ଼ି ହେଉଛି ତ? ହଉ ଠିକ୍ ଅଛି। ହେଲେ ପିଲେ, ତୁମେ ଘରେ ରହୁଛ, ଆଉ ଘରେ କ'ଣ ସବୁ କରୁଛ? ଖାଉଛ, ପିଉଛ, ନାଚୁଛ, ବୁଲୁଛ ନାଇଁ? ଆଚ୍ଛା, ତୁମ ଘର ଚାରିପଟେ ଆଉ କ'ଣ ସବୁ ଦେଖୁଛ ପିଲେ? ବୃକ୍ଷ, ଗଛ, ଲତା, ପଶୁ ପକ୍ଷୀ, କୀଟ ପତଙ୍ଗ ସବୁ ଏସବୁ ଦେଖୁଛ ନା? ଆଚ୍ଛା ହଉ, ତ ଆଜି ଆମେ ତୁମ ଗଣିତ ବହିର ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ସାନ ବଡ଼ ସଂଖ୍ୟା ଚିହ୍ନିବା ପାଠଟି ଆଜି ଆମେ ପଢ଼ିବା ପିଲା, ବୁଝିଲ? ତ ତା ଆଗରୁ ଆମେ ଖେଳି ଖେଳି ସାନ ବଡ଼ ଖେଳଟିଏ ଖେଳିବା, ବୁଝିଗଲା ପିଲେ? ସେ ଖେଳରେ ଆମେ ଗଣିତ ଶିଖିବା। ହଉ, ବର୍ତ୍ତମାନ ଆମେ ଖେଳଟିଏ ଖେଳିବା, ବୁଝିଲ? ତ ମୁଁ ଯେଉଁଟା କହିବି ତୁମେ ଗାଇବ ଏବଂ କହିବ, ବୁଝିଗଲା ପିଲେ? ବଡ଼ରେ ବଡ଼ କିଏ ବଡ଼ କହରେ ପିଲେ କହ, ବଡ଼ରେ ବଡ଼ କିଏ ବଡ଼ କହରେ ପିଲେ କହ, ହାତୀ ବଡ଼ କି ମୂଷା ବଡ଼ ହାତୀ। ଆଚ୍ଛା ଠିକ୍ ଅଛି ପିଲେ, ହାତୀ ବଡ଼ ଠିକ୍। ସାନ ତ ସାନ କିଏ ସାନ କହରେ ପିଲେ କହ, ସାନ ତ ସାନ କିଏ ସାନ କହରେ ପିଲେ କହ, ମୟୂର ସାନ ଘର ଚଟିଆ ସାନ କହରେ ପିଲେ କହ, ଘର ଚଟିଆ। ହଉ ବଢ଼ିଆ ଠିକ୍, ବଢ଼ିଆ କହିଲ ପିଲେ। ଆଚ୍ଛା ଆଉ ଥରେ କହିବା, ବଡ଼ରେ ବଡ଼ କିଏ ବଡ଼, ବଡ଼ରେ ବଡ଼ କିଏ ବଡ଼ କହରେ ପିଲେ କହ, କହରେ ପିଲେ କହ, ଆମ୍ବ ବଡ଼ ପଣସ ବଡ଼ କିଏ ବଡ଼ କହରେ ପିଲେ କହ। ଓ ପଣସ, ଆଚ୍ଛା ଠିକ୍ ଅଛି, ବଢ଼ିଆ କହୁଛ। ଆଚ୍ଛା ହଉ ପିଲାମାନେ, ଏମିତି ଆମେ ଗୀତ ମାଧ୍ୟମରେ ସାନ ବଡ଼ ଶିଖିପାରିବା, ଆଉ ଜିନିଷକୁ ମଧ୍ୟ ନେଇକି ଆମେ ସାନ ବଡ଼ ଶିଖିପାରିବା, ବୁଝିଗଲା ପିଲା? ଭଲ ଲାଗିଲା ନା ଗୀତଟି? ଆଚ୍ଛା ହଉ, ତାପରେ ଆମେ ଏଇ ସାନ ବଡ଼କୁ ନେଇ କେତେ ଗୁଡ଼ିଏ ମୁଁ ଚିତ୍ର ଦେଖାଉଛି, ଏବଂ ତୁମେ ସେ ଚିତ୍ର ଗୁଡ଼ିକୁ ଦେଖି ସାନ ବଡ଼ କିଏ କହିବ, ବୁଝିଗଲା ପିଲା? ତ ପ୍ରଥମେ ଦେଖ, ମୁଁ ଦେଖାଉଛି ତୁମକୁ ଛବି। ଏହା କି ଛବି ପିଲେ? ମାଛ। ଆଚ୍ଛା ହଉ, କେଉଁ ମାଛ ବଡ଼? ଦେଖ ମାଛର ନାମ ଲେଖା ହେଇଛି, ଭାକୁର ମାଛ, ଆଉ କ'ଣ? ବିଲାତି ମାଛ। ଭାକୁର ମାଛ ବଡ଼ ନା? ଆଚ୍ଛା ହଉ ଠିକ୍ ଅଛି ପିଲେ, ବିଲାତି ଭାକୁର ମାଛ ବଡ଼, ବଢ଼ିଆ ଚିହ୍ନି ଛପ ପିଲେ, ଠିକ୍ ଅଛି। ତ ପୁଣି ଆଉ ଗୋଟେ ଦେଖ ପିଲେ, ଆଉ ଗୋଟେ ଚିତ୍ର ଦେଖ, କ'ଣ? ବାଲକ ଦୁଇଟା ଅଛନ୍ତି, ତାଙ୍କ ନାମ ଅଛି କି? ହଁ, ରାମ ଆଉ ଶ୍ୟାମ ନାମ ଅଛି। କିଏ ବଡ଼ ପିଲେ? ଶ୍ୟାମ, ବଢ଼ିଆ। ହଉ ପୁଣି ଗୋଟିଏ ଦେଖ ପିଲେ, ଚିତ୍ର କି ଚିତ୍ର? ପଣସର ଚିତ୍ର, ଆମ୍ବ ଚିତ୍ର, ଫଳର ଚିତ୍ର ଲେଖା ଅଛି। କିଏ ବଡ଼? ପଣସ। ହଁ ପଣସ ବଡ଼ ନା? ଆଚ୍ଛା ହଉ, ପୁଣି ଗୋଟେ ଦେଖ ପିଲେ ଚିତ୍ର, ଏଇଟା କ'ଣ? ମନ୍ଦାର ଫୁଲ ଆଉ ଟଗର ଫୁଲ ନା? କିଏ ବଡ଼? ମନ୍ଦାର ଫୁଲ ବଡ଼ ନା? ହଉ ହଉ ହଉ, ବଢ଼ିଆ ଜାଣିଛ। ଆଉ ଗୋଟେ ଚିତ୍ର ଦେଖ, ଏଇଟା କି ଚିତ୍ର? ହାତୀର ଚିତ୍ର ଏବଂ ପିମ୍ପୁଡ଼ିର ଚିତ୍ର ନା? ଏ ଦୁଇଙ୍କ ମଧ୍ୟରେ କିଏ ବଡ଼ ପିଲେ? ହାତୀ, ବଢ଼ିଆ। ଭଲ ତ ଚିତ୍ର ଅଛି ତ? ହଉ ଠିକ୍ ଅଛି, ପୁଣି ଆଉ ଗୋଟେ ଚିତ୍ର ପିଲେ ଦେଖ, ଏଇଟା କି ଗଛ? ଗୋଟେ ବର ଗଛ ଅଛି, ପିଜୁଳି ଗଛ ଅଛି, କେଉଁଟା ବଡ଼ ହେଉଥିବ? ବର ଗଛ ବଡ଼ ନା? ଆଉ ଠିକ୍ ଅଛି, ଆଉ ଗୋଟେ ଚିତ୍ର ପିଲେ ଦେଖ, ଗୋଲ କରିକି ଅଛି, କେଉଁ ଗୋଲଟା ବଡ଼? ଏଇଟା, ହଁ ଠିକ୍ ଅଛି।
हौ आ गोटे चित्र देख पे आम किए बड़ किए सान जाणी कौन देख गोटे टेबुल अच्छी आ गोटे आमर स्टूलटे अच्छी क्यों बड़ा आमर टेबुलटा बड़ ठीक। तो बर्तमान तुम्हें जाणीच पे टा पैसा कथा तुम माँ बापा दिंती तुम्हें चकोलेट खा तो ये आम कौटा बड़ टकरे आम जाणी देख एक टा अच्छी पांच टा अच्छी कौटा बड़ पांच टा बड़ ना ओ बढ़िया। तापर आम प्रथम श्रेणी काठीबीटा पाठ पढ़ीछु एक एक दस करी अच्छा हौ। तो बर्तमान मो चित्र देखुची काठीबीड़ार काठी एवं बीड़ा अच्छी गोटे दस टी काठी अच्छे गोटे नौटी काठी अच्छी कौटा बड़ हम ताको बीड़ा करा जाइछि कौटा न बड़ हम दस काठीटा बड़ हम ना अच्छा हौ ठीक अच्छे पिले दसटा जाते बीड़ा है भल। तो तुम्हें एथिरु आम जो चित्र गुड़िक देखला एवं बड़ सान बाछला से आम कौन जाणला जे जो चित्रर आकार जो चित्रर डेगा जो चित्रर ओजन सेटा बड़ बोलिक आम जानी पार बुझेगा हौ। तो आम सान बड़ जानी पारा आज आम सान बड़ विषय किसी धारणा पाइला तापर नेक्स्ट क्लास रे आमे अंकर सान बड़ धारणा पाइला बुझेगा बिले। तो यही सब चित्र गुड़ देखी सान बड़ धारणा पाइल केत दूर धारणा पाइल मु गोटे तुमपाई कार्य फर्दटे दौर देख एटा एटा गोटे है तुमपाई कार्य फर्द घरे बसी कर किपर कर ये देख दुई दुईटी चित्र दे देछि एका चित्र दिया जाइछि से जो चित्रटा बड़ से चित्र रे तुम्हें गोल बुलाइबो एवं जो चित्रटी सान से चित्र रे त्रिभुज आकार रो तयारी करिवो बुझिला बिले। जो चित्रटा बड़ से ता तल स्थान जगार गोल बुलाइब एवं जो चित्रटा सान से त्रिभुज टीए बुले एटा तुमपाई काम हौ। आज आमर कार्य बा पाठ एबे सरला।